କାଲି ବହୁତ ଗୁଡ଼ିଏ ପିଲା ମତେ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ପଚାରିଥିଲେ, ସାର୍ କେତେ ପଢିଲେ ଆମେ ଲାଇଫ୍ରେ ସିଲେକ୍ସନ୍ ନେଇପାରିବୁ, 8 ଘଣ୍ଟା ନା 10 ଘଣ୍ଟା ନା 12 ଘଣ୍ଟା ନା 14 ଘଣ୍ଟା? ମୁଁ ଏଇ କ୍ୱେଶ୍ଚନ୍ର ଆନ୍ସର୍ ହିଁ ତାକୁ ଦେଇପାରୁନଥିଲି, ବିକଜ୍ ଆପଣ ଓଡ଼ିଶାରେ କୋଭଳିଆ ସିଚୁଏସନ୍ ଚାଲିଛି ସମସ୍ତଙ୍କୁ ଜଣାଥିବ, ସେ ବିଷୟରେ ବେସିକାଲି ଡିସ୍କସନ୍ କରିବିନି। ଆମ ପାଖରେ କୌଣସି ଅପ୍ସନ୍ ହିଁ ନାହିଁ, ଓନ୍ଲି ପାଠ ପଢିବା ଛଡ଼ା ଆଉ କୌଣସି ଅପ୍ସନ୍ ନାହିଁ। ଯେଉଁମାନେ ଅଲରେଡି ଏତେ ଦିନ ହେଲା ପଢି ଆସୁଥିଲେ, ସ୍କିପ୍ ତ କରିପାରିବେନି, ପୁଣି ଆପଣ ଡେଫିନେଟଲି ଏକ୍ଜାମ୍ ଦେବା ପାଇଁ ଯିବେ। ଡେଫିନେଟଲି ଆପଣଙ୍କୁ କହିବି ପାଠ ଓନ୍ଲି ପଢିପାରିବେ, ଆଉ ତା ଛଡ଼ା କିଛି ବି ଭାବିପାରିବେନି, ବିକଜ୍ ଏବେ ଏବେକା ଟାଇମ୍ରେ ଆପଣଙ୍କ ସିଲେକ୍ସନ୍ ଗୋଟେ ଅନସର୍ଟନ୍ ଜିନିଷ ହେଇସାରିଲାଣି। ଓକେ, ଯିବା, ଠିକ୍ ଅଛି, ସେ ବିଷୟରେ ଡିସ୍କସନ୍ କରିବିନି। କାଲି ଆପଣଙ୍କୁ ଅଲରେଡି ଆର୍ ଭିଡ଼ିଓରେ ମୁଁ କହିଦେଇଥିଲି ଯାହା କହିବାର ଥିଲା, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏକ୍ଜାମ 2-3 ଦିନ ପରେ ଆପଣଙ୍କୁ କଣ୍ଡକ୍ଟ କରାଯିବ। ଆଶା କରୁଛି ସମସ୍ତେ ରେଡି ହେଇସାରିବେଣି, ଆଉ ଡେଫିନେଟଲି ସମସ୍ତେ ଭଲସେ ଯେତିକି ପାରୁଛନ୍ତି ସେତିକି ଆଟେଣ୍ଡ କରିକି ପଳେଇ ଆସିବେ। 10 ଡେଜ୍ରେ 10 ମକ୍ ନେଇକି ଯାଉଛି। ଆଜି ଆପଣ ମକ୍ ଟେଷ୍ଟ ନମ୍ବର 8 ଅଛି, ଯେଉଁମାନେ ଦେଖିନ ଅଲରେଡି 7ଟା ମକ୍ ଟେଷ୍ଟ ସରିଛି, ଯାଇକି ଚ୍ୟାନେଲ ଭିଜିଟ୍ କରିକି ଦେଖିଲେ ସବୁ ତକ ଦେଖି ନେବେ। ଓକେ, କ୍ୱେଶ୍ଚନ ନମ୍ବର 1କୁ ଯିବା, ଦେଖିକି 1 ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ହୁଇଚ୍ ୱାନ୍ ଅଫ୍ ଦି ୱାର୍ଡ ଆପଣ ଦେଖିପାରୁଛନ୍ତି କୋଉଟା କରେକ୍ଟଲି ଆଧରେ ମେନ୍ସନ୍ ହେଇଛି, ମାନେ ଆପଣ ଓମିନସ୍ ଯେଉଁ ଲେଖା ହେଇଛି ଆଧରୁ କୋଉଟା ସ୍ପେଲିଂ ଆପଣ କରେକ୍ଟ ଅଛି, ଦେଖିକି ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗିବ, ଦେଖିକି ଟିକେ ସ୍ଲୋ କରିକି 0.75x ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍, ସମସ୍ତେ ଏହାର ଆନ୍ସର୍ ଦେଇସାରିଲେଣି, ଓମିନସ୍, ମନେଥିବେ ଓ ଡବଲ୍ ଏମ୍ ଜମା ଦିଆ ଲଗେଇବେ ନାହିଁ, ମ୍ୟାକ୍ସିମମ୍ ପିଲା ଓ ଡବଲ୍ ଏମ୍ ଲଗେଇ ପାରନ୍ତି। ଓ ଏମ୍ ଆଇ, ଓକେ, ଓ ଏମ୍ ଆଇ ଏନ୍ ଓ ୟୁଏସ୍ ଆପଣଙ୍କର ଓମିନସ୍ର ସ୍ପେଲିଂ ଥାଏ, କ'ଣ କହିଲି, ଓ ଡବଲ୍ ଏମ୍ ଲାଗିବନି, ଓ ଏମ୍ ଆଇ ଏନ୍ ଓ ୟୁଏସ୍ ଆପଣଙ୍କର ଓମିନସ୍ ସ୍ପେଲିଂ ରହିବ। ଅପ୍ସନ୍ ମନେ ରଖିବେ ଆପଣଙ୍କର ଏ ରାଇଟ୍ ଆନ୍ସର୍ ରହିବ, ବାକି କିଛି ମାନେ ବାକି ଆଉ କିଛି ଦେଖିବାକୁ ବି ଦରକାର ନାହିଁ। 1 ନମ୍ବର ସମସ୍ତେ ଏକୁ ଚୁଜ୍ କରିଦେଇଥିବେ। ନେଇ ଯିବା, 2 ନମ୍ବର କ୍ୱେଶ୍ଚନ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ମାଉଣ୍ଟେନର୍ ଅଛି, ଓକେ, ଟ୍ରାଇଗଲ ସେ କହୁଛି ମାଉଣ୍ଟେନର୍, ଠିକ୍ ଅଛି। ମାଉଣ୍ଟେନର୍ ଯଦି ଆମେ କ୍ୱେଶ୍ଚନ୍କୁ ପଢିବା ପାଇଁ ଯା, ଏମ୍ ଓ ୟୁ ଏନ୍ ଟି ଏ ତ ଲଗେଇବା ମାଉଣ୍ଟେନର୍, ତାପରେ ଆଇ ଏନ୍ ଡବଲ୍ ଇ ଆର୍, ତ ମ୍ୟାକ୍ସିମମ୍ ପିଲା କରନ୍ତି ଏଇ କଥା, ଏମ୍ ଓ ୟୁ ଏନ୍ ଟି ଏ ଆଇ ଏନ୍ ଇ ଆର୍ ଲଗେଇ ପଳାନ୍ତି, ଯେଉଁଟାକି ସିଙ୍ଗିଲ୍ ଇ ଲଗେଇ ପଳାନ୍ତି, ଯେଉଁଟାକି ଆପଣ ମିଷ୍ଟେକ୍ ଥାଏ, ତ ସିଙ୍ଗିଲ୍ ଇ କେବେ ବି ଆର୍ ଲଗେଇବେନି, ସେଇଟା ଆପଣ ଡବଲ୍ ଇ ଲାଗିବ, ବାକି ମାଉଣ୍ଟେନ୍, ତାପରେ ଆପଣଙ୍କ ମାଉଣ୍ଟେନର୍ର ସ୍ପେଲିଂ ଆପଣ ଅପ୍ସନ୍ ଡି ହିଁ ଗୋଟେ ରାଇଟ୍ ଆନ୍ସର୍ ଅଛି, ବାକି ସବୁତକ ଆପଣ ଏଲିମିନେଟ୍ କରିକି ଆରାମସେ ଯାଇପାରିବେ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ହେଲା, 3 ନମ୍ବର କ୍ୱେଶ୍ଚନ୍, ଓକେ, 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ୍ରି ଅଛି, ଆପଣ ଜାଣିଛନ୍ତି କମେଣ୍ଟ୍ରି ମାନେ ସମସ୍ତେ ଜଣାଥିବ, କ୍ରିକେଟ୍ ଖେଳିଲା ବେଳେ ଆପଣ ଜାଣିଛନ୍ତି କମେଣ୍ଟ୍ରି କରାଯାଏ। ଓକେ, ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ଟ୍ରାଏ କଲେ, ସେ କହୁଛି କେଉଁଟା ଆପଣଙ୍କ ଆଗରେ କରେକ୍ଟ ଅଛି। ଓକେ, କମେଣ୍ଟ୍ରେ ମନେ ରଖିବେ ସ୍ପେଲିଂ ଆପଣ କହିଦେଉଛି, ସିଓ ଡବଲ୍ ଏମ୍ ତ ଆସେ, ଇ ଏନ୍ ଟି ଏ ଆର୍ ୱାଇ, ଇଜି ଥିଲା ଆଜ୍ଞା, ସମସ୍ତେ ପିକ୍ କରିଦେଇଥିବେ। କମେଣ୍ଟ୍ରେ ଆପଣ ସ୍ପେଲିଂ ରହୁଛି ସିଓ ଡବଲ୍ ଏମ୍ ଇ ଏନ୍ ଟି ଏ ଆର୍ ୱାଇ ଆପଣଙ୍କ ରହିବ, ଯେଉଁଟାକି ଆପଣ ଅପ୍ସନ୍ ଦେଖିପାରିବେ କେଉଁଟା ଗୋଟେ ଅଛି, ଇ ଏନ୍ ଟି ଇ ଆର୍ ୱାଇ, ଇ ତ ଲାଗିବନି, ସରି ଗଲା କାଟିଦେବା, ଏଠି ତ ଟୋଟାଲି ସ୍ପେଲିଂ ଟ୍ରାଏ କରିଦେଇଛି, କମେଣ୍ଟ୍ରି ହେବାର ଅଛି। ଓକେ, ଟି ଏ ଆର୍ ୱାଇ ଯେଉଁଟାକି ଆପଣ ଅପ୍ସନ୍ ସିରେ ଅଛି, ଯେଉଁମାନେ ସିକୁ ପିକ୍ କରିଦେଇଥିଲେ ବହୁତ ବଢିଆ କଥା। 3 ନମ୍ବର ସରିଲା, ନେଇ ଯିବା, ନେଇ ଦେଖନ୍ତୁ ଆପଣ ସେ 4 ନମ୍ବର କ୍ୱେଶ୍ଚନ୍ ଅଛି, ଏରର୍ ଡିଟେକ୍ସନ୍ ଉପରେ କ୍ୱେଶ୍ଚନ୍ ଅଛି, ଦେଖିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ, ବଟ୍ ମ୍ୟାକ୍ସିମମ୍ ଏଠି ଫାଇଣ୍ଡ ଆଉଟ୍ ହିଁ କରିପାରିଲେନି ଆପଣ ଏରର୍ କ'ଣ ଅଛି। ଦେଖନ୍ତୁ, ସି ହାର୍ଡ ହାର୍ଡ, ସି ସିଙ୍ଗୁଲାର ଅଛି, ହାର୍ଡ ଲାଗି, ସରି, ସି ହାଜାର୍ଡ, ହାର୍ଡ ମାନେ ଜାଣିଛନ୍ତି ଭର୍ବ, ହାର୍ଡ ପରେ ଭର୍ବ ଥାର୍ଡ ଫର୍ମ ଲାଗେ, ଯେଉଁଟାକି ଲାଗିଛି ହାର୍ଡ ମନେ କି ଭର୍ବ ଥାର୍ଡ ଫର୍ମ। ଓକେ, ଦ ବେଷ୍ଟ ମେଡିକାଲ ଫ୍ୟାସିଲିଟିଜ୍ ଆଭେଲେବୁଲ, ଏପର୍ଯ୍ୟନ୍ତ କୌଣସି ଏରର୍ ନାହିଁ, ଇଏ ପୁରା କରେକ୍ଟ ନେଇକି ଯାଇପାରିବ। ଓକେ, ବଟ୍ ସି ୱିଲ୍ ନଟ୍ ବି, ଓକେ, କ୍ୟୁର୍ଡ, ଓକେ, ଅନ୍ଲେସ୍ ସି ଡଜଣ୍ଟ, ଫାର୍ଷ୍ଟ କଥା ହେଉଛି ମନେ କହିବେ ଅନ୍ଲେସ୍, ଅନ୍ଲେସ୍ ପରେ କେବେ ବି ଆଉ ନେଗେଟିଭ୍ ୱାର୍ଡ ଆସିବ ନାହିଁ, କ'ଣ କହିଲି, ଅନ୍ଲେସ୍ ପରେ ଆଉ ନେଗେଟିଭ୍ ୱାର୍ଡ କେବେ ବି ଆସିବ ନାହିଁ, ତ ସରିଗଲା। ଏଠି ନଟ୍ କ'ଣ କରୁଛି, ନଟ୍କୁ ଆମେ କାଟିଦେବା, ତ ସମସ୍ତେ ଆର୍ ବୁଝିଗଲେ, କ'ଣ କହିଲି, ଅନ୍ଲେସ୍ ପରେ କେବେ ଆଉ ନେଗେଟିଭ୍ ୱାର୍ଡ ଆସିବନି, ବିକଜ୍ ଅନ୍ଲେସ୍ ନର୍ମାଲି ଗୋଟେ ନେଗେଟିଭ୍ ୱାର୍ଡ। ଓକେ, ତ ଅପ୍ସନ୍ ମନେ ରଖିବେ ଆପଣଙ୍କ ଅପ୍ସନ୍ ବି ରାଇଟ୍ ଆନ୍ସର୍ ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢିଆ କଥା, ଏରର୍ ଡିଟେକ୍ସନ୍ ଅଛି, ଡିଫିକଲ୍ଟ ଫେସ୍ କରିପାରିବେ ଏକ୍ଜାମ୍ରେ, ଯଦି ଏକ୍ଜାମ୍ରେ ଧରି ଦେଉଛନ୍ତି କ'ଣ ଏରର୍ ଥିଲା, ତାକୁ ଡାଇରେକ୍ଟଲି ଆର୍ ହିଟ୍ କରିକି ପଳେଇବେ। 4 ନମ୍ବର ସରିଲା, ନେଇ ଯିବା, 5 ନମ୍ବର କ୍ୱେଶ୍ଚନ୍ ଅଛି, 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରିବା ସମସ୍ତେ, ଠିକ୍ ଅଛି, କ୍ୱେଶ୍ଚନ୍ ଥରେ ପଡ଼ିବ, ସେ କ'ଣ କହୁଛି ମନେ ରଖିବେ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କରିବାର ଅଛି, କ'ଣ କହିଲେ, ଏଇ ଯେଉଁ ପାର୍ଟ ଅଛି ଏଇ ପାର୍ଟକୁ ଆପଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଟ୍ରାଏ କଲେ ସମସ୍ତେ, ଠିକ୍ ଅଛି, କ୍ୱେଶ୍ଚନ୍କୁ ଥରେ ପଡ଼ିବା, ସେ କହୁଛି, ଓକେ, ଏକ୍ସପେକ୍ଟ, ଓକେ, ଏକ୍ସପେକ୍ଟ ଫ୍ରମ୍ ଫର୍ ୟୁ ଆଣ୍ଡ ଆଇ, ଯେତେବେଳେ ଆମେ ଫର୍ ପଡ଼ିଲେ, କ'ଣ କହିଲେ, ଫର୍ ଗୋଟେ ଆପଣଙ୍କ ପ୍ରିପୋଜିସନ୍, ଫର୍ ଗୋଟେ ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ଯାହା ଆସେ ସେଟା ସବଜେକ୍ଟିଭ୍ କେସ୍ ନା ଅବଜେକ୍ଟିଭ୍ କେସ୍ ଆସେ, ଠିକ୍ ଆର୍ କହୁଛନ୍ତି ଆପଣଙ୍କର ଅବଜେକ୍ଟିଭ୍ କେସ୍ ଆସେ, ଯଦି ଅବଜେକ୍ଟିଭ୍ ୟୁ ତ ୟୁ ଅବଜେକ୍ଟିଭ୍ କେସ୍ ରହିବେ, ବଟ୍ ଏଠି ଆଇ ରୁହେନି, ଆଇଟା ଆପଣ କେଉଁଥିରେ କନ୍ଭର୍ଟ ହେଇଯିବ, ସମସ୍ତେ ଠିକ୍ କହୁଛନ୍ତି, ଆଇଟା ଆପଣଙ୍କର ମିରେ କନ୍ଭର୍ଟ ହେଇଯିବ, ମିଟା ଆପଣଙ୍କ କ'ଣ ଗୋଟେ ରହୁଛି, ଅବଜେକ୍ଟିଭ୍ କେସ୍ ରହୁଛି। ଡେଫିନେଟ୍ ଆମେ ଯିବା କେଉଁ ଅପ୍ସନ୍ରେ ଯାଇପାରିବା, ଏକ୍ସେପ୍ଟ, ଓକେ, ଫ୍ରମ୍ ୟୁ ଆଣ୍ଡ ମି ହେବ, ଯେଉଁଟାକି ଅପ୍ସନ୍ ବି ଅଛି, ବାକି ଆପଣ ଚେକ୍ କରିପାରିବେ, ଆଉ କୌଣସି ଅପ୍ସନ୍ ରେଲିଭାଣ୍ଟ ନାହିଁ, ଏଟା ବି ହେବନି, ଏଟା ବି ଆପଣଙ୍କର ହେବନି, ତ 5 ନମ୍ବର ଅପ୍ସନ୍ ଆପଣଙ୍କ ବି ରାଇଟ୍ ଆନ୍ସର୍ ହେବ। ରିଜିନ୍ ଆପଣଙ୍କୁ କହିସାରିଲେଣି କ'ଣ, ପ୍ରିପୋଜିସନ୍ ପରେ ଆପଣଙ୍କର ଅବଜେକ୍ଟିଭ୍ କେସ୍ ଆସେ, ସବଜେକ୍ଟିଭ୍ କେସ୍ ଆସେନି। ଓକେ, 5 ନମ୍ବର ସାଲେ ନେଇଯିବା, 6 ନମ୍ବର କ୍ୱେଶ୍ଚନ୍ ଅଛି, 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଠି ଆପଣ ଟେନ୍ସ ଆକୋର୍ଡିଂ ବସେଇବେ, କ'ଣ କହିଲି, ଟେନ୍ସ ଆକୋର୍ଡିଂ ବସେଇବାର ଅଛି, ନହେଲେ ଆପଣ ଗୋଟେ କାମ କରିପାରିବେ, ଏଠି ଚିଲ୍ଡ୍ରେନ୍ ଦେଖିଲେ ନର୍ମାଲ ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅନୁସାରେ ବି ବସେଇ ପାରିବେ। ଓକେ, ଟ୍ରାଏ କରନ୍ତୁ ବର୍ତ୍ତମାନ, ସମସ୍ତେ ଟ୍ରାଏ କଲେ, ସେ କହୁଛି ନାଓ ଡେଜ୍, ଓକେ, ଏ ଲଟ୍ ଅଫ୍ ଚିଲ୍ଡ୍ରେନ୍ ଡ୍ୟାସ୍, ଓକେ, ହାଉ ଟୁ ସ୍ନୋ, ମେନ୍ କଥା ହେଉଛି ଏଠି ଚିଲ୍ଡ୍ରେନ୍ ଅଛି, ଚିଲ୍ଡ୍ରେନ୍ ମଧ୍ୟ କହିଲେ ସିଙ୍ଗୁଲାର ନା ପ୍ଲୁରାଲ୍, ଚାଇଲ୍ଡ ହେଉଛି ମନେ ରଖିବେ ସିଙ୍ଗୁଲାର, ବଟ୍ ଚିଲ୍ଡ୍ରେନ୍ ଆପଣଙ୍କ ପ୍ଲୁରାଲ୍, ତ ପ୍ଲୁରାଲ୍ ଅନୁସାରେ ଭର୍ବ ବସିବା, ନୋଜ୍ ତ ହେବନି। ଓକେ,
ତାହେଲେ କି ନାଓ ଡେଜ୍ ଏ ଲଟ୍ ଅଫ୍ ଚିଲଡ୍ରେନ୍ ଆର୍ ନୋଇଂ ହାଉ ଟୁ ସି ନା ନର୍ମାଲ ଆମେ ସିମ୍ପଲ ପ୍ରେଜେଣ୍ଟ ଲଗେଇ ଯାଇପାରିବା କ'ଣ କହିଲେ ଏଠି ଆମେ ନର୍ମାଲ ନାଓ ଡେଜ୍ ଲାଗିବ ନା ଆମେ ସିମ୍ପଲ ପ୍ରେଜେଣ୍ଟ ଲଗେଇ ଯାଇପାରିବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର କିଛି କାମ ନାହିଁ ତ ଆମେ ଅପସନ୍ ସି କୁ କାଟିଦେବା ଇଏ ତ ଆପଣ ପ୍ୟାସିଭ୍ରେ ଅଛି ଆକୁ ବି ଆମେ କାଟିଦେବା ଓନ୍ଲି ଆପଣଙ୍କ ନୋ ଲାଗିପାରିବ ଯେଉଁଟାକି ଆପଣ ଛଅ ନମ୍ବର ଅପସନ୍ ବି ରାଇଟ୍ ଆନ୍ସର ରହିବ ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢିଆ କଥା ନେଇଯିବା ସାତ ନମ୍ବର କ୍ୱେଶ୍ଚନ୍ ଅଛି ସାତ ନମ୍ବର କ୍ୱେଶ୍ଚନ୍ ଆର୍ଟିକିଲ୍ ବସେଇବାର ଅଛି କ'ଣ କହିଲେ ଆର୍ଟିକିଲ୍ ବସେଇବାର ଅଛି ଯାହାକି ରାଇଟ୍ ଆର୍ଟିକିଲ୍କୁ ବସିବା ପାଇଁ ଚେଷ୍ଟା କରନ୍ତୁ ଓକେ ସି କହୁଛି ଦେୟାର ହେଲ୍ପ ଓକେ ହାଜ୍ ମେଡ୍ ଏ ଡ୍ୟାନ୍ସ ଡ୍ୟାନ୍ସ ବିଗ୍ ଡିଫରେନ୍ସ ତ ତାଙ୍କର କ'ଣ ଗୋଟେ ହେଇଥିଲା ତ ଆମେ ଲଗେଇ ପାରିବା ଏ ଲଗେଇ ପାରିବା ଦର କୌଣସି କାମ ନାହିଁ ଆନ୍ ତ ବସି ପାରିବ ନାହିଁ ଓକେ ଏ ବିଗ୍ ଡିଫରେନ୍ସ ଟୁ ଡ୍ୟାନ୍ସ ଟିମ୍ ଟିମ୍ ସକ୍ସେସ୍ ଡେଫିନେଟ୍ ଆମେ ଡେଫିନେଟ୍ ଟିମ୍ କଥା କହୁଛେ ଆମେ ଆର୍ଟିକିଲ୍ ଏଠି ଦ ଲଗେଇ ପାରିବା କ'ଣ କହିଲେ ଡେଫିନେଟ୍ ଟିମ୍ କଥା କହୁଛେ ସେଥିପାଇଁ ଆମେ ଆର୍ଟିକିଲ୍ ଦ ଲଗେଇ ପାରିବା ଯିଏକି ସକ୍ସେସ୍ ପାଇଛି କ'ଣ କହିଲେ ଯିଏକି ସକ୍ସେସ୍ ପାଇଛି ତ ଫାର୍ଷ୍ଟ ଆପଣଙ୍କ ଆର୍ଟିକିଲ୍ ଏ ରହିବ ସେକେଣ୍ଡଟା ଦ ରହିବ ଅଲରେଡି ସମସ୍ତେ ଚୁଜ୍ କରିଦେଇଥିବେ ଏକ୍ଜାମ୍ କମ୍ ଦିନ ଅଛି ତ ଡେଫିନେଟ୍ ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ମିଷ୍ଟେକ୍ ହେଉନଥିବ ସାତ ନମ୍ବର କ୍ୱେଶ୍ଚନ୍ ସରିଲା ନେଇଯିବ ଆଠ ନମ୍ବର କ୍ୱେଶ୍ଚନ୍ ଅଛି ଓକେ ପ୍ରିପୋଜିସନ୍ ଉପରେ କ୍ୱେଶ୍ଚନ୍ ଅଛି ଆରାମସେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଟ୍ରାଏଙ୍ଗଲ୍ ଥରେ କ୍ୱେଶ୍ଚନ୍କୁ ପଢିବା ଦେଖିବା କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଓକେ ସେ କହୁଛି ହିରାନ୍ ସେ ଦୌଡ଼ିଗଲା ଡ୍ୟାନ୍ସ ଦ ରୁମ୍ ଆଣ୍ଡ ସ୍ୟାଡ୍ ଡ୍ୟାନ୍ସ ହିଜ୍ ଫାଦର୍ ଡେଫିନେଟ୍ ଯେତେବେଳେ ମୁଁ କ୍ୱେଶ୍ଚନ୍ ପଢୁଛି ଆପଣ ଜାଣିଛନ୍ତି ରାନ୍ ଦୌଡ଼ିକି ଯାଇକି ଗୋଟେ ଭିତରେ ଜିନିଷ ଭିତରେ ସେ କ'ଣ କଲା ଏଣ୍ଟ୍ରି କଲା ଆପଣ ଜାଣିଛନ୍ତି କୌଣସି ମୁଭମେଣ୍ଟ ଯଦି ଘଟିବ କ'ଣ କହିଲେ କୌଣସି ଗୋଟେ ମୁଭମେଣ୍ଟ ଘଟିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ ସେଠି ଆପଣ କ'ଣ ଲଗେଇବା ଇଣ୍ଟୁ ଲଗେଇବ ନର୍ମାଲ ସମସ୍ତେ ଜାଣିଛୁ ଏହାର ଇଣ୍ଟୁ ଲାଗିବ ତ ଏଲଙ୍ଗ ଲାଗିବନି ହି ରାନ୍ ଏଲଙ୍ଗ ଦ ରୁମ୍ ରୁମ୍ ସହିତ ସେ ଦୌଡ଼ୁଥିଲା ସେଟା ତ କୌଣସି ଚାନ୍ସେସ୍ ନାହିଁ ଓକେ ତାପରେ ଇନ୍ ତ ଲାଗିବନି ଆପଣ ଇଣ୍ଟୁ ଲାଗିବ ବିକଜ୍ ଏଠି ମୁଭମେଣ୍ଟ ଘଟିଛି କେବଳ ରୁମ୍ ଭିତରେ ଥିଲେ ଆମେ ଇନ୍ ଲଗେଇଥାନ୍ତୁ ଅପନ୍ ଲାଗିବନି ଓନ୍ଲି ଆପଣ ଇଣ୍ଟୁ ଲାଗିପାରିବ ସେକେଣ୍ଡରେ ଶିଖୁଛି ଡ୍ୟାନ୍ସ ହିଜ୍ ଫାଦର ଗୋଟେ ୱାର୍ଡ ମନେ ରଖିବେ ବିସାଇଡ୍ ଅଛି ଆଉ ଗୋଟେ ମନେ ରଖିବେ ବିସାଇଡ୍ସ ବିସାଇଡ୍ସ କୋର୍ସ ଲାଗେ ମାନେ ଯେଉଁଠି ଏକ୍ସଟ୍ରା ଇନ୍ଫର୍ମେସନ୍ ଥିବ କ'ଣ କହିଲେ ଏକ୍ସଟ୍ରା ମାନେ ମୁଁ ଖେଳେ ତା ସହିତ ଡ୍ୟାନ୍ସ କରେ ସେଠି ଆମେ ବିସାଇଡ୍ସ ଲଗେଇ ପାରିବା ଆଉ କେବଳ ବାପାଙ୍କ ସାଇଡ୍ରେ ବସିବା ସେନ୍ସ ଲାଗିଛି ନର୍ମାଲି ଆମେ ବିସାଇଡ୍ ଲଗେଇ ପାରିବା ଯେଉଁଟାକି ଆଠ ନମ୍ବର ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ରହିବ ସମସ୍ତେ ଆଜି ଚୁଜ୍ କରିଦେଇଥିବେ ନେକ୍ସଟ ନଅ ନମ୍ବର କ୍ୱେଶ୍ଚନ୍ ଅଛି ନଅ ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଟ୍ରାଏ କଲେ ସମସ୍ତେ ଠିକ୍ ଅଛି କ୍ୱେଶ୍ଚନ୍କୁ ପଢିବା ସେ କହୁଛି ହାଜ୍ ସମ୍ୱାନ୍ ଓକେ ମେଡ୍ ଅଲ୍ ଦ ନେସେସରି ଆରେଞ୍ଜମେଣ୍ଟ ଫାର୍ଷ୍ଟ କଥା ହେଉଛି ଆପଣ ଏଠି ଆପଣଙ୍କୁ ଯେଉଁ ଏଇଟା ଯେଉଁ ସେଣ୍ଟେନ୍ସ ଅଛି ଏଇଟା ଆପଣ ଆକ୍ଟିଭ୍ରୁ ପ୍ୟାସିଭ୍ ବନେଇବାର ଅଛି କ'ଣ କହିଲେ ଆକ୍ଟିଭ୍ରୁ ପ୍ୟାସିଭ୍ ବନେଇବାର ଅଛି ସେଣ୍ଟେନ୍ସ ପଡ଼ୁ ପଡ଼ୁ ଧରା ପଡ଼ିଗଲା ହାଜ୍ ଲାଗିଛି ହାଜ୍ ପରେ ଦେଖିବା ଭର୍ବ ଥାର୍ଡ ଫର୍ମ ଅଛି ନା ନାହିଁ ଦେଖନ୍ତୁ ଯାର ଦେଖନ୍ତୁ ଯାର ଏଠି ହାଜ୍ର ଭର୍ବ ପରେ ଆପଣଙ୍କର ମେଡ୍ ଅଛି ତାମାନେ ଭର୍ବ ଥାର୍ଡ ଫର୍ମ ଲାଗିଛି ତାମାନେ ଆକ୍ଟିଭ୍ରେ ଏଇଟା ଆପଣଙ୍କ ପ୍ରେଜେଣ୍ଟ ପରଫେକ୍ଟ ଅଛି କ'ଣ କହିଲେ ପ୍ରେଜେଣ୍ଟ ପରଫେକ୍ଟ ଯେତେବେଳେ ଆମେ ପ୍ୟାସିଭ୍ ବନେଇବା କ'ଣ କହିଲେ ଯେତେବେଳେ ଆମେ ପ୍ୟାସିଭ୍ ବନେଇବା ସେତେବେଳେ ଆପଣଙ୍କୁ କ'ଣ ୟୁଜ୍ କରିବା ପାଇଁ ପଡ଼ିବ ବିନ୍କୁ ୟୁଜ୍ କରିବା ପାଇଁ ପଡ଼ିବ ବିନ୍ ୟୁଜ୍ କରିବେନି BEING ଜମା ୟୁଜ୍ କରିବେନି ବିନ୍ ୟୁଜ୍ କରିବା ପାଇଁ ପଡ଼ିବ ଦେଖିବା ନଅ ନମ୍ବର ଆପଣ କେଉଁ ଅପସନ୍ ଆପଣଙ୍କ ବି ରହୁଛି ଓକେ ବିନ୍ ରହୁଛି ଓକେ ଏଠି ବି ବିନ୍ ଲାଗିଛି ଏଠି ବିନ୍ ଲାଗିଛି ଏଠି ବିନ୍ ଲାଗିଛି ଏଠି ଭାଇ ସବୁଥିରେ ବିନ୍ ଲାଗିଛି ବଟ୍ ଆମକୁ ସେଣ୍ଟେନ୍ସକୁ ଚେଞ୍ଜ କରିବା ପାଇଁ ପଡ଼ିବ ସେ କହୁଛି ହାଭ୍ ସମ୍ୱାନ୍ ମେଡ୍ ଅଲ୍ ଦ ନେସେସରି ଆରେଞ୍ଜମେଣ୍ଟ ତା ମାନେ ଆମେ ଲଗେଇ ପାରିବା ହାଭ୍ ଅଲ୍ ଦ ନେସେସରି ଆରେଞ୍ଜମେଣ୍ଟ ହେଇପାରିବ ଅପସନ୍ ଆପଣ ସି ହେଇପାରିବ ହାଭ୍ ବି ଲାଗିପାରିବ ହାଜ୍ ଲାଗିବାର କୌଣସି ମତଲବ ନାହିଁ ଅଲ୍ ଦ ନେସେସରି ବି ଲାଗିବ ନାହିଁ ତ ଆମେ ଅପସନ୍ ଏବେ ବି ଆଉ ସିକୁ ଚେକ୍ କରିବା କେଉଁଟା ଆପଣ ଠିକ୍ ଅଛି ଓକେ ମେଡ୍ ଓକେ ବାଇ ସମାନ ଦେଖନ୍ତୁ ଫାର୍ଷ୍ଟ ଡିଫରେନ୍ସ କ'ଣ ଓକେ ଦେଖନ୍ତୁ ଲାଗିଛି ହାଫ୍ ଦ ନେସେସରି ଓକେ ଫାର୍ଷ୍ଟ କଥା ଏଠି ଦେଖିପାରୁଥିବେ ଅଲ୍ ଦ ନେସେସରି ଲାଗିବ ଏଠି ଅଲ୍ଟା ଛାଡ଼ିକି ପଳେଇଛି ତାମାନେ ଅପସନ୍ ଆପଣଙ୍କର ବି ହେବନି କେବଳ ଗୋଟେ ଅଲ୍ ୱାର୍ଡ ପାଇଁ ଆପଣଙ୍କର ଅପସନ୍ ବି ଆଉ ସି ଭିତରେ ଡିଫରେନ୍ସ ହେଇଗଲା ତ ସେଥିପାଇଁ ଟିକେ ଠିକ୍ ସେ ଦେଖୁଥିବେ ନଅ ନମ୍ବର ଆପଣ ଅପସନ୍ ସି ରାଇଟ୍ ଆନ୍ସର ରହିବ ଚୁଜ୍ କରିଥିଲେ ବହୁତ ବଢିଆ କଥା ନେଇଯିବା ଦଶ ନମ୍ବର କ୍ୱେଶ୍ଚନ୍ ଅଛି ଦଶ ନମ୍ବର କ୍ୱେଶ୍ଚନ୍ ଆପଣଙ୍କ କେଉଁଥିରେ ଅଛି ଡାଇରେକ୍ଟରୁ ଇଣ୍ଡାଇରେକ୍ଟ ବନେଇବାର ଅଛି କ'ଣ କହିଲେ ଆପଣଙ୍କ ଡାଇରେକ୍ଟରୁ ଇଣ୍ଡାଇରେକ୍ଟ ବନେଇବାର ଅଛି ଟ୍ରାଏ କରନ୍ତୁ ବର୍ତ୍ତମାନ ଟ୍ରାଏ କଲେ ସମସ୍ତେ ଠିକ୍ ଅଛି କ୍ୱେଶ୍ଚନ୍ ସବୁ ପଡ଼ିବା ସେ କହୁଛି ହି ସେଡ୍ ଓକେ ହି ସେଡ୍ ସବୁଥିରେ ଲାଗିବ ଦ୍ୟାଟ୍ ଲାଗିବ କିଛି ପ୍ରୋବ୍ଲେମ୍ ନାହିଁ ଓକେ ଆଇ ହାଡ୍ ଏ ୱଣ୍ଡରଫୁଲ୍ ଡ୍ରିମ୍ ଲାଷ୍ଟ ନାଇଟ୍ ଓକେ ଲାଷ୍ଟ ନାଇଟ୍ ଆପଣଙ୍କର କ'ଣ ବନିଯିବ ଠିକ୍ କହୁଛନ୍ତି ଦ ପ୍ରିଭିୟସ୍ ନାଇଟ୍ କ'ଣ କହିଲେ ଦ ପ୍ରିଭିୟସ୍ ନାଇଟ୍ ବନିପାରିବ ତ ୟେଷ୍ଟର୍ଡେ ତ ରହିବାର ଚାନ୍ସେସ୍ ନାହିଁ ଓକେ ଏଠି ତ କୁଆଡ଼େ ହଜେଇ ହିଁ ଦେଇଛି ଓକେ ଲାଷ୍ଟ ନାଇଟ୍କୁ ଲାଷ୍ଟ ନାଇଟ୍ ଲେଖିଛି ଟୋଟାଲି ଭୁଲ ହୋଇଯିବ ଯେଉଁଟାକି ହେବାର ନାହିଁ ପ୍ରିଭିୟସ୍ ନାଇଟ୍ ହେଇପାରିବ ଲାଷ୍ଟ ନାଇଟ୍ ଏଠି ହେବାର ନାହିଁ ସରିଗଲା କଥା ତ ଅପସନ୍ ଆମେ ସି ଡାଇରେକ୍ଟଲି ମାରିକି ପଳେଇବା ବେଶୀ କିଛି ଭାବିବା ଦରକାର ନାହିଁ ଲାଷ୍ଟ ନାଇଟ୍ ତାପରେ ଆମେ ଜାଣିଛୁ ଏଇଟା ଅଲରେଡ଼ି ଆପଣଙ୍କ ପାଷ୍ଟ ଥିଲା କ'ଣ କହିଲେ ଅଲରେଡ଼ି ଆପଣ ପାଷ୍ଟ ଥିଲେ ସେ ଆପଣ ହାର୍ଡ଼ରେ ଅଛି କିଛି ପ୍ରୋବ୍ଲେମ୍ ନାହିଁ ସମସ୍ତେ ବି ଚୁଜ୍ କରିଦେଇଥିବେ ଦଶ ନମ୍ବର ଆପଣ ଅପସନ୍ ସି ରେଟ୍ ଆନ୍ସର ରହିବ ନେଇ ଦେଖନ୍ତୁ ଏଗାର ନମ୍ବର କ୍ୱେଶ୍ଚନ୍ ଅଛି ସିନୋନିମ୍ର କ୍ୱେଶ୍ଚନ୍ ଅଛି ସିନୋନିମ୍ ଯଦି ଡାଇରେକ୍ଟଲି ଜଣା ଅଛି ତାକୁ କ୍ଲିକ୍ କରିବ ଅଧ୍ୟ ଯଦି ଆପଣ 50-50 ଚାନ୍ସ ବି ନେଉଛନ୍ତି ତାକୁ ଆପଣ ଯାଇପାରିବେ ଯଦି ଜଣା ନାହିଁ ସ୍କିପ୍ କରିକି ପଳେଇ ବିକଜ୍ ନେଗେଟିଭ୍ ମାର୍କିଂ ବନିବାର ଚାନ୍ସେସ୍ ହୁଅନ୍ତି ସେ କହୁଛି କ'ଣ ସିନୋନିମ୍ କାହାର ରିଟ୍ରିବ୍ୟୁସନ୍ ରିଟ୍ରିବ୍ୟୁସନ୍ ମାନେ ସମସ୍ତେ ଜାଣିଛୁ ଯଦି କାହାକୁ ଆମେ ଦଣ୍ଡ ଦେବା ସେନ୍ସରେ ଆମେ ଲଗେଇପାରିବା କ'ଣ କହିଲେ କାହା ହେଉଛି ଦଣ୍ଡ ଦେବା ଦଣ୍ଡ ଦେବା ସେନ୍ସରେ ଆପଣ ଲଗେଇଲେ କ'ଣ ଲାଗିବ ପନିସମେଣ୍ଟ ଲାଗିବ କ'ଣ କହିଲେ ପନିସମେଣ୍ଟ ଆପଣ ଲଗେଇ ପାରିବେ ଓକେ ତ ଡେଫିନେଟ୍ ଆମର ଡିସ୍କାଉଣ୍ଟ ତ ନୁହଁ ଓକେ କଣ୍ଟେମ୍ପ୍ଟ ତ ନୁହଁ ତ ଡେଫିନେଟ୍ ଆପଣ ପନିସମେଣ୍ଟ ବନିବ ଏଗାର ନମ୍ବର ଅପସନ୍ ସି ରାଇଟ୍ ଆନ୍ସର ହେବ ଜଣା ଥିବ ଏହା ଡାଇରେକ୍ଟ ଲଗେଇବେ ଜଣା ନଥିବ ଟୋଟାଲି ସ୍କିପ୍ କରିଦେବେ ଯଦି ଟୋଟାଲି ତା ବିଷୟରେ କିଛି ଜଣା ନାହିଁ ଓକେ ଏଗାର ନମ୍ବର ସରିଲା ନେଇଛି ବାର ନମ୍ବର କ୍ୱେଶ୍ଚନ୍ ଅଛି ବାର ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଇଜି ୱାର୍ଡ ଅଛି ଏଇଟା ଜମା ବି ଟିପିକାଲ ୱାର୍ଡ ନାହିଁ ଆପଣ ଜାଣିଛନ୍ତି ଫ୍ୟାମିଲିୟର ମାନେ ତ ସମସ୍ତେ ଜଣାଥିବେ ନାଇଁ ରିଲେଟିଭ୍ ଲଗେଇ ଦେବେନି ମ୍ୟାକ୍ସିମମ୍ ଫ୍ୟାମିଲିୟରକୁ ଫ୍ୟାମିଲି ଭାବିକି ରିଲେଟିଭ୍ ଲଗେଇ ଦିଅନ୍ତୁ ଯେଉଁଟାକି ଟୋଟାଲି ଭୁଲ କମନ୍ ବି ନୁହଁ ଆପଣ ଫ୍ୟାମିଲିୟର ମାନେ ମୁଁ ଆପଣଙ୍କୁ କହିବି ଆପଣ ଏ ଲ୍ୟାପଟପ୍ ସହିତ ଫ୍ୟାମିଲିୟର ଅଛି ତା ମାନେ କ'ଣ ଆପଣ ତା ବିଷୟରେ ସବୁକିଛି ଜାଣିଛନ୍ତି ଆପଣ କହିବେ ଆପଣ ଏ ସାଙ୍ଗ ସହିତ ଫ୍ୟାମିଲିୟର ଅଛନ୍ତି ତା ମାନେ କ'ଣ ଆପଣ ତା ବିଷୟରେ ସବୁକିଛି ଜାଣିଛନ୍ତି ଆମେ ୱେଲ୍ ନୋନ୍କୁ ଆମେ ଫ୍ୟାମିଲିୟର ବି କହିବା
12 ନମ୍ବର ମୁଁ ହୋପ୍ କରୁଛି ସମସ୍ତେ 100% ପିଲା ତ ଡେଫିନେଟଲି ଠିକ୍ କରିଯାଇଥିବ, ଯେଉଁମାନେ ରିଲେଟିଭ୍ ମାର୍କ ଟୋଟାଲି ଆପଣଙ୍କର ଭୁଲ ହେଇଯିବ। ଓକେ, 12 ନମ୍ବର ସରିଲା ନେଇଯିବେ। 13 ନମ୍ବର କୋଶ୍ଚିନ୍ ଅଛି ଆପଣଙ୍କର ଆରୋଗ୍ୟାଣ୍ଟ ଅଛି। ଓକେ, ଆରୋଗ୍ୟାଣ୍ଟ ମାନେ ତ ସମସ୍ତେ ଜାଣିଥିବେ ଗୋଟେ ଆଙ୍ଗର ଲୋକ ମାନେ ରାଗି ଟାଇପ୍ର ଲୋକ ସେଇଭଳିଆ କିଛି। ଆଉ ଆରୋଗ୍ୟାଣ୍ଟ ଆରୋଗ୍ୟାଣ୍ଟର ଆପଣଙ୍କର ଆଣ୍ଟୋନିମ୍ କହିବାର ଅଛି। କ'ଣ କହିଲେ ଆଣ୍ଟୋନିମ୍ କହିବାର ଅଛି, ଆରୋଗ୍ୟାଣ୍ଟର ଆଣ୍ଟୋନିମ୍ ଆପଣଙ୍କ କ'ଣ ବନିବ? ଠିକିଆର କୋଶ୍ଚିନ୍, ଗୋଟେ ହମ୍ବଲ ପର୍ସନ୍ କହିଲେ ଗୋଟେ ହମ୍ବଲ। ଓକେ, ତ ଅପସନ୍ ଆପଣ ବି ରାଇଟ୍ ଆନ୍ସର ଥିଲା। ତ ଆଶା କରୁଛି 13ରୁ ତ ସମସ୍ତେ ଭଲ ସ୍କୋର କରିକରି ଚାଲିଛି। ନେକ୍ସଟ ଯିବା 14 ନମ୍ବର କୋଶ୍ଚିନ୍କୁ। 14 ନମ୍ବର କୋଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଆପଣଙ୍କ କୋଶ୍ଚିନ୍ କ'ଣ ଅଛି? ଆପଣଙ୍କ କରେକ୍ଟ ସେଣ୍ଟେନ୍ସ, ଚୁଜ୍ ଦ କରେକ୍ଟ ସେଣ୍ଟେନ୍ସ ଆପଣଙ୍କୁ ଚୁଜ୍ କରାଯାଇଛି। ଏଠି ଦେଖିପାରୁଛି 4ଟା ସେଣ୍ଟେନ୍ସ ଆପଣଙ୍କ ପାଖରେ ଆଭେଲେବୁଲ ଅଛି। ଟ୍ରାଏ କରନ୍ତୁ ବର୍ତ୍ତମାନ ସମସ୍ତେ। ସମସ୍ତେ ଟ୍ରାଏ କରିଦେଇଛି, ଥରେ କୋଶ୍ଚିନ୍କୁ ପଢିବା। ସେ କହୁଛି ନୋ ବଡି, ଓକେ, ୱିଲ୍ ୱାନ୍ ଟୁ। ଓକେ, ୱିଲ୍ ପରେ ୱାଣ୍ଟ ଲାଗିପାରିବ, ୱାଣ୍ଟ ପରେ ମନକୁ ପ୍ରିପୋଜିସନ୍ ଟୁ ଆସେ, ୱାଣ୍ଟ ପରେ ଟୁ ଆସେ, ଆଉ ଟୁଟା ଇନଫିନିଟିଭ୍ ଟୁ ପରେ ବି ଆପଣ ପ୍ଲେ ପୁରା ଏପର୍ଯ୍ୟନ୍ତ କରେକ୍ଟ ଅଛି। କ'ଣ କହିଲେ ନୋ ବଡି ଆପଣଙ୍କର ଲାଗିଲା, ତାପରେ ଆପଣଙ୍କ ନୋ ବଡିଟା ସିଙ୍ଗୁଲାର, ଆଉ ୱିଲ୍ ତ ଲାଗିପାରିବ, ୱିଲ୍ ପରେ ମନେକି ଆପଣଙ୍କର ୱାଣ୍ଟ, ୱିଲ୍ ପରେ ମୋଡାଲ ପରେ ଭରପୁର ଫ୍ରାକ୍ସନ୍ ଲାଗିବ, ୱାଣ୍ଟ ପରେ ଆପଣଙ୍କର ପ୍ରିପୋଜିସନ୍ ଟୁ ବସିପାରିବ, ବିକଜ୍ ୱାଣ୍ଟ ଗୋଟେ ପ୍ରିପୋଜିସନ୍ ଇଏ ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ଇନଫିନିଟିଭ୍ ଭର୍ବ ଇଏ ବନେଇ ସାରିଲାଣି। ଓକେ, ଇନ୍ ହିଜ୍ ଡ୍ରିମ୍। ଓକେ, ଇଫ୍ ହି ଡଜ୍ ନଟ୍ ଟ୍ରିଟ୍, ଓକେ, ଡେଫିନେଟ୍ ଆପଣ ଇଫ୍ ଲାଗିଛି, ଯଦି ଆପଣ ଇଫ୍ କ୍ଲୋଜ୍ ଲଗାଉଛନ୍ତି, ଇଫ୍ ପରେ ହି ଲାଗିପାରିବ, ଡଜ୍ ଲାଗିଛି ସିଙ୍ଗୁଲାର ପାଇଁ, ନଟ୍ ଟ୍ରିଟ୍ ପିପୁଲ୍ କାଇଣ୍ଡଲି ପିପୁଲ୍। ଏପର୍ଯ୍ୟନ୍ତ ମୋତେ ଲାଗୁଛି ଅପସନ୍ ଏ ହିଁ ଆପଣ ଠିକ୍ ଅଛି, ଆଉ କିଛି ପଢିବା ହିଁ ଦରକାର ନାହିଁ। ସେକେଣ୍ଡ ଅପସନ୍ ଥରେ ଆପଣ ଦେଖିପାରିବେ, ସେକେଣ୍ଡ ଅପସନ୍ରେ କ'ଣ ଲେଖାହେଇଛି? ଇଫ୍ ହି ଡଜ୍ ନଟ୍ ଟ୍ରିଟ୍ ପିପୁଲ୍। ଓକେ, ଫାର୍ଷ୍ଟ କଥା, ଇଫ୍ ହି ଡଜ୍ ନଟ୍ ଟ୍ରିଟ୍ ପିପୁଲ୍ କାଇଣ୍ଡଲି। ଓକେ, ଏଠି ବି ଆପଣ ଦେଖନ୍ତୁ, ଇଫ୍ ହି ଡଜ୍ ନଟ୍ ଟ୍ରିଟ୍ ପିପୁଲ୍ କାଇଣ୍ଡଲି, ମାନେ ଏ ଦୁଇଟାକ ସେଣ୍ଟେନ୍ସ ଭିତରେ କିଛି ଡିଫରେନ୍ସ ନାହିଁ। ଓକେ, ଟିକେ ଟିପିକାଲ ଥିବ, ବଟ୍ ବୁଝିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ସେ କହୁଛି ଆପଣ ନୋ ବଡି ୱିଲ୍ ପ୍ଲେ ଟୁ, ଓକେ, ୱାଣ୍ଟ। ଓକେ, ଫାର୍ଷ୍ଟ କଥା ହେଉଛି ପ୍ଲେ ଟୁ ୱାଣ୍ଟ, ଇଏ ତ ପୁରା ପୋଜିସନ୍ ହିଁ ଚେଞ୍ଜ କରିଦେଲା, ଏମିତି ଆପଣ ଲାଗିବନି। ଆପଣ ଦେଖିପାରୁଥିବେ ଆପଣ ୱାଣ୍ଟ ଟୁ ପ୍ଲେ ଲାଗିପାରିବେ। କ'ଣ କହିଲେ ୱାଣ୍ଟ ପରେ ଆପଣଙ୍କର ଟୁ ପ୍ଲେ ଲଗେଇ ପାରିବେ, ବଟ୍ ଏଠି ପୋଜିସନ୍ ହିଁ ଚେଞ୍ଜେସ୍ କରିଦେଇଛି। ଆଶା କରୁଛି ମୋ କଥା ବୁଝିଗଲେ, ଦୁଇଟାକ ସେଣ୍ଟେନ୍ସ ଭିତରେ ଡିଫରେନ୍ସ ହେଇଥିଲା, ବାକି ଆପଣ ନର୍ମାଲ ସବୁ ତକ ଏହାର ପଢ଼ିପାରିବେ। ଅପସନ୍ ଏ ଆପଣଙ୍କର ଏକ୍ଜାକ୍ଟଲି କରେକ୍ଟ ଅଛି, ଯେଉଁମାନେ କରେକ୍ଟ ସେଣ୍ଟେନ୍ସ ୟୁଜ୍ କରିଦିଏ ତ ଭଲ ଭଲ କଥା। ନେଇ ଯିବା ଆପଣ ଯେଉଁ 15 ନମ୍ବର କୋଶ୍ଚିନ୍ ଅଛି, 15 ନମ୍ବର କୋଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଦ କାର୍, ଆପଣ ପ୍ରିପୋଜିସନ୍ ବସିବାର ଅଛି। କ'ଣ କରିବେ ଆପଣ ପ୍ରିପୋଜିସନ୍ ବସିବାର ଅଛି, ଦ କାର୍ ଷ୍ଟପ୍, କାର୍ ଷ୍ଟପ୍ ହେଇଗଲା କେଉଁଠି? ଦ ଜେବ୍ରା କ୍ରସିଂ ଟୁ ଆଲାଉ ଦ ପିପୁଲ୍ ଟୁ କ୍ରସ୍, ଡେଫିନେଟ୍ଲି ଆପଣ କାର୍ ଚଲେଇ ଯାଉଥିଲେ, ଏଠି ଆପଣ ଜେବ୍ରା କ୍ରସିଂ ଅଛି, ଆପଣ ଡେଫିନେଟ୍ଲି ଏଇ ଜାଗାରେ ଷ୍ଟପ୍ କରିବେ। ଆମେ ଯେଉଁ ପୋଜିସନ୍ ପାଖରେ ଷ୍ଟପ୍ କରିବା ସେଠି ଆମେ କ'ଣ ଲଗେଇବା? ପ୍ରିପୋଜିସନ୍ ଆର୍ଟ ଲଗେଇବା, ଆଉ ଆର୍ଟ ତ ଏହା ସମସ୍ତେ ଚୁଜ୍ କରିଦେଇଥିବେ। ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଇନ୍ ନୁହଁ, ଇନ୍ ମାନେ ଭିତର ସେନ୍ସରେ, ଅନ୍ ମାନେ ତା ଉପର, ଓଭର ମାନେ ବି ଆପଣଙ୍କ ଉପର ସେନ୍ସରେ ଯାଏ। 15 ନମ୍ବର ଆପଣ ଅପସନ୍ ଏ ତ ସମସ୍ତେ ଚୁଜ୍ କରିଦେଇଥିବେ। ନେଇ ଯିବା ଆପଣ 16 ନମ୍ବର କୋଶ୍ଚିନ୍ ଅଛି, 16 ନମ୍ବର କୋଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଗୋଟେ କଞ୍ଜଙ୍କସନ୍ ଅଛି, ଦେଖିପାରୁଥିବେ କଞ୍ଜଙ୍କସନ୍ ଅଛି, କଞ୍ଜଙ୍କସନ୍କୁ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଦେ ଲେଫ୍ ଦ ହାଉସ୍, ସେମାନେ ଘର ଛାଡ଼ିଗଲେ ଇନ୍ ମିଡିଲ୍ ଅଫ୍ ଦ ନାଇଟ୍, ରାତିରେ ସେମାନେ ଛାଡ଼ିଗଲେ। ଓକେ, ଡ୍ୟାସ୍ ନୋ ବଡି ନୋ ଟୁ, ଡେଫିନେଟ୍ ଯେତେବେଳେ ସେ ରାତିରେ ଛାଡ଼ି ଯାଉଛନ୍ତି କେହି ଜାଣିବେ ନାହିଁ ନା, ତ ସେଥିପାଇଁ ସେମାନେ ଛାଡ଼ି ଯାଉଛନ୍ତି। ଆମେ ଲଗେଇ ପାରିବା ଏଠି, କ'ଣ ଲଗେଇପାରିବା? ସୋ ଦ୍ୟାଟ୍ ମାନେ ଯେହେତୁ ସେ ରାତିରେ ଘର ଛାଡ଼ି ଯାଉଛନ୍ତି, ଯାହାଫଳରେ କି କେହି ବି ଜାଣିପାରିବେ ନାହିଁ, ତ ସୋ ଦ୍ୟାଟ୍ ନୋ ବଡି ଉଡ୍ ନୋ, କେହି ଜାଣିପାରିବେନି, ତ ଆମେ ସୋ ଦ୍ୟାଟ୍ ଲଗେଇ ପାରିବା। ଓକେ, ଆଣ୍ଡ ଲଗେଇବାନି, ଆଣ୍ଡ ଆପଣ ଦୁଇଟାକ ସିମିଲାର ଥିଙ୍କୁ ନେଇକି ଯାଏ, ସୋ ଦ୍ୟାଟ୍ ଲଗେଇପାରିବା, ଅନ୍ଲେସ୍ ଲାଗିବନି, କଣ୍ଡିସନାଲ ଲାଗେ, ଅର୍ ଏଲ୍ସ ବି ଲାଗିବାର ନାହିଁ। 16 ନମ୍ବର ଯେଉଁମାନେ ବି ପିକ୍ କରୁଛ, ବହୁତ ବଢିଆ କଥା ନେଇଯିବେ। 17 ନମ୍ବର କୋଶ୍ଚିନ୍ ଅଛି, 17 ନମ୍ବର କୋଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଡମେଣ୍ଟ ଫ୍ରେଜେସ୍, ଯଦି ଭୋକିଆ ଉଠୁଛି, କ'ଣ କହିଲେ, ଯଦି ଆପଣଙ୍କର ଭୋକିଆ ଉଠିବ ତ ଡେଫିନେଟ୍ଲି ଇଡମେଣ୍ଟ ଫ୍ରେଜେସ୍ ବି ଆସିପାରେ। ଓକେ, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସେ କହୁଛି ଟୁ ଟକ୍ ଥ୍ରୋ ୱାନ୍ ସେଟ୍, କ'ଣ କହିଲେ ଟୁ ଟକ୍ ଥ୍ରୋ ୱାନ୍ ସେଟ୍, ୟା ମାନେ ମୁଁ ଆପଣଙ୍କୁ କହୁଛି ମାନେ ନନ୍ସେନ୍ସ ୱେରେ କଥା ହେବା ପାଇଁ ଆପଣଙ୍କୁ କ'ଣ କହାଯାଏ ଟୁ ଟକ୍ ଥ୍ରୋ ୱାନ୍ ସେଟ୍, ତ ଡେଫିନେଟ୍ ଆମେ ଫାଇଣ୍ଡ ଆଉଟ୍ କରିଦେବା ଟୁ ସ୍ପିକ୍ ଫ୍ଲୁଏଣ୍ଟଲି ଜମା ବି ନୁହଁ, ଟୁ ଟେକ୍ ନନ୍, ଓକେ, ଟୁ ଟକ୍ ନନ୍ସେନ୍ସ ହିସାବରେ, ଯଦି ନନ୍ସେନ୍ସ ଭଳିଆ କି କଥାବାର୍ତ୍ତା କରୁଛନ୍ତି ସେଇଟା ଆମେ ଲଗେଇ ପାରିବା ଟୁ ଟେକ୍ ଥ୍ରୋ ୱାନ୍ ସେଟ୍। ଆଶା କରୁଛି ଯେଉଁମାନେ ଜାଣିଛ ୟାର ଏଟା ବି ଲଗେଇ ପାରିବେ, ଏଟାରେ କୌଣସି ରିସ୍କ ନେବେନି, ବିକଜ୍ ଯଦି ଆନ୍ସର ଜଣା ଅଛି ପିକ୍ କରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ଓକେ, ନେଇ ଦେଖନ୍ତୁ 18 ନମ୍ବର କୋଶ୍ଚିନ୍ ଅଛି, ରିଆରେଞ୍ଜମେଣ୍ଟ ଅଫ୍ ସେଣ୍ଟେନ୍ସ। ମୁଁ ଆଜି ପ୍ୟାସେଜ୍ ପିକ୍ କରିନି, ଲାଷ୍ଟ ଡେରେ ମୁଁ ପ୍ୟାସେଜ୍କୁ ପିକ୍ କରେ, ବିକଜ୍ ଅଲରେଡ଼ି ମୁଁ ଷ୍ଟାର୍ଟିଂରୁ ଯେଉଁ 8ଟା ଖଣ୍ଡେ ମୋକ୍ ଟେଷ୍ଟ କରୁଛି, ତାଦେହରେ 5ଟା ହିଁ 6ଟା ଖଣ୍ଡେ ପ୍ୟାସେଜ୍ ଖଣ୍ଡେ ଥିଲା। ଓକେ, 18 ନମ୍ବର କୋଶ୍ଚିନ୍ ସେ କହୁଛି ରିଡ୍ ଦ ସେଣ୍ଟେନ୍ସ କରେକ୍ଟଲି, ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି, କ୍ରୋନିକାଲ ଅର୍ଡରରେ ରଖିବାର ଅଛି। ଇଟ୍ ହାଜ୍ ବିନ୍ ଏଷ୍ଟାବ୍ଲିସ୍ ଦାଟ୍, ଓକେ, ଇଟ୍ ହାଜ୍ ବିନ୍ ଏଷ୍ଟାବ୍ଲିସ୍ ଦାଟ୍, ମାନେ ସେଣ୍ଟେନ୍ସ ଏଠି ଷ୍ଟାର୍ଟ ହେଉଛି ଇଟ୍ ହାଜ୍ ବିନ୍ ଏଷ୍ଟାବ୍ଲିସ୍ ଦାଟ୍, ଦାଟ୍ ପରେ ଆପଣ କ'ଣ ଲଗେଇବା ଦ୍ୟାଟ୍। ଓକେ, ବାକି ଆପଣ ସେଣ୍ଟେନ୍ସ ଥରେ ପଢି ଦିଅନ୍ତୁ, କେଉଁଟା ଗୋଟେ ଅର୍ଡର କରିପାରିବା, ଆଇନଷ୍ଟାଇନ୍ ୱାଜ୍, ଓକେ, ଆଇନଷ୍ଟାଇନ୍ ଠିକ୍ ଅଛି, ଆମେ ପିରୁ ଷ୍ଟାର୍ଟ କରିବା, କିଛି ପିଲା ଭାବିବେ ଆଇନଷ୍ଟାଇନ୍ ୱାଜ୍ ୱିକ୍ ଇନ୍ ମ୍ୟାଥମେଟିକ୍ସ। ଓକେ, ପି ପରେ ଆପଣ ଆର୍ ଲଗେଇ ପାରିବେ, ବଟ୍ ପି ପରେ ଆର୍ ଗୋଟେ ଅର୍ଡର୍ ଆସିପାରିବ, କ'ଣ କହିଲେ ପି ପରେ ଆର୍ ଗୋଟେ ଅର୍ଡର୍ ଆସିପାରିବ, ବଟ୍ ଥରେ ଏଇ କୋଶ୍ଚିନ୍କୁ ଚେକ୍ କରନ୍ତୁ ଆପଣ କେଉଁଟା ଷ୍ଟାର୍ଟ ହେଇପାରିବ। ଇଟ୍ ହାଜ୍ ବିନ୍ ଏଷ୍ଟାବ୍ଲିସ୍ ଦାଟ୍ ଅଲ୍ଦୋ ଏ ଗ୍ରେଟ୍ ସାଇଣ୍ଟିଷ୍ଟ କିଏ, ଅଲ୍ଦୋ ଏ ଗ୍ରେଟ୍ ସାଇଣ୍ଟିଷ୍ଟ, ଅଲ୍ଦୋ ଏ ଗ୍ରେଟ୍ ସାଇଣ୍ଟିଷ୍ଟ କିଏ ଥିଲେ, ଆଇନଷ୍ଟାଇନ୍ ୱାଜ୍, ତ ଡେଫିନେଟ୍ ଆପଣ କ୍ୟୁ ଆଗକୁ ପଳେଇ ଆସିବ। ଆପଣ ଥରେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ବନେଇବା ପାଇଁ ଚେଷ୍ଟା କରନ୍ତୁ, ଆଇନଷ୍ଟାଇନ୍ ୱାଜ୍ ୱିକ୍ ଇନ୍ ଆର୍ଥମେଟିକ୍ ଅଲ୍ଦୋ ଏ ଗ୍ରେଟ୍ ସାଇଣ୍ଟିଷ୍ଟ, ଏମିତି ଆପଣଙ୍କର ଷ୍ଟାର୍ଟ ହୁଏନି, ଆପଣଙ୍କର ଷ୍ଟାର୍ଟ ହୁଏ କ'ଣ, ଅଲ୍ଦୋ ଏ ଗ୍ରେଟ୍ ସାଇଣ୍ଟିଷ୍ଟ କିଏ ଥିଲେ, ଆପଣଙ୍କର ଆଇନଷ୍ଟାଇନ୍ ୱାଜ୍, ଓକେ, ଆଇନଷ୍ଟାଇନ୍ ୱାଜ୍ ୱିକ୍ ଇନ୍ ମ୍ୟାଥମେଟିକ୍ସ, ତା ମାନେ ୟୁ ପି ଆର୍ ର ସେ ପେୟାର ନେବା କଥା ଡେଫିନେଟ୍ ନେବ, କେଉଁଥିରେ ପିକ୍ କରିଦେବା,
QPR ଅଛି, QPS ହବନି, କ୍ୟୁ ଆପଣ ଏଇଟା ତ ହବନି, ଏଇଟା ହବନି, ଓନ୍ଲି ଆପଣଙ୍କର ଅଠର ନମ୍ବର ଏ ରାଇଟ୍ ଆନ୍ସର ହବ। ପେୟାରକୁ ଖୋଜିବେ, ତାକୁ ପିକ୍ କରିକି ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଉଣେଇଶ ନମ୍ବର କୋଶ୍ଚିନ୍ ଅଛି, ଉଣେଇଶ ନମ୍ବର କୋଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦୁଇଟା ଫିଲିମ୍ ନମ୍ବର ଆପଣ ନର୍ମାଲି ଆପଣ ଯଦି ଜାଣିଥିବେ ଭୋକାବ୍ କି ଆପଣ ଏଠି ଗ୍ରାମାର ୟୁଜେସ୍ କରିପାରିବେ, ଟ୍ରାଏ କରନ୍ତୁ ଏହାର ଆନ୍ସର ଦେବା ପାଇଁ। ଟ୍ରାଏ କଲେ ସେ କହୁଛି ୱି ଓୟାର ସୋ ଲେଟ୍, ଆମେ ବହୁତ ଲେଟ୍ ହେଇସାରିଲୁଣି। ୱି ଡ୍ୟାନ୍ସ ହାର୍ଡ ଟାଇମ୍ ଟୁ କ୍ୟାଚ୍ ଦ ଟ୍ରେନ୍, ଡେଫିନେଟଲି ହାର୍ଡଲି, ଏଠି ଲାଗିବ ଆପଣ ହାର୍ଡଲି, ଆପଣ ହାର୍ଡଲି ଲଗେଇ ପାରିବେ, ନିୟରଲି ଲାଗେନି। ଓକେ, ବାକି ଇଏ ଯେଉଁ ଆପଣ ରହିଲା ହାର୍ଡ, ଇଏ ଗୋଟେ ଆପଣ ଭର୍ ଭର୍କୁ କ୍ୱାଲିଫାଇ କରିବା ପାଇଁ ଆମକୁ ଲଗେଇ ପାରିବେ, କ'ଣ ଆଡ୍ ଭର୍ ଲଗେଇବା ପାଇଁ ପଡ଼ିବ। ଆଡ୍ ଭର୍ ଆପଣଙ୍କର ହାର୍ଡଲି ହେଇପାରେ, ହାର୍ଡଲି ମାନେ ବହୁତ କମ୍ ଚାନ୍ସ ଅଛି ଟାଇମ୍ ଟୁ କ୍ୟାଚ୍ ଦ ଟ୍ରେନ୍। କ'ଣ କହିଲେ, ବହୁତ ହି କମ୍ ଚାନ୍ସ, ମାନେ ଲୋ ଚାନ୍ସରେ ଆମେ ଲଗେଇ ପାରିବା, ହାର୍ଡଲି ଲଗେଇ ପାରିବା, ଆମକୁ କହିବି ହାର୍ଡଲି ଇଣ୍ଡିଆ ଜିତିଯିବ, ତା ମାନେ ବହୁତ ହି କମ୍ ଚାନ୍ସ ଅଛି। ଓକେ, ଅଲମୋଷ୍ଟ ହବନି, ସିମ୍ପଲି ବି ହବନି। ଉଣେଇଶ ନମ୍ବର କୋଶ୍ଚିନ୍ ସମସ୍ତେ ପିକ୍ କରିଥିବେ। ଲାଷ୍ଟ କୋଶ୍ଚିନ୍ ଅଛି କୋଡ଼ିଏ ନମ୍ବର କୋଶ୍ଚିନ୍, କୋଡ଼ିଏ ନମ୍ବର କୋଶ୍ଚିନ୍ ଆପଣଙ୍କ ବର୍ତ୍ତମାନ ଲାଇଫ୍ର ସିଚୁଏସନ୍ ଉପରେ ମୁଁ କୋଶ୍ଚିନ୍ ରଖିଛି, ବିକଜ୍ ମୋତେ ସେଣ୍ଟେନ୍ସ ବହୁତ ବଢ଼ିଆ ଲାଗିଲା। ଆପଣ ଦେଖିପାରୁଥିବେ ସେଣ୍ଟେନ୍ସ ପଢ଼ିକି ଆପଣ ନିଜେ ରିଲାଇଜ୍ କରନ୍ତୁ ଜିନିଷ କ'ଣ ଚାଲିଛି ବୋଲି। ଟ୍ରାଏ କରି ସମସ୍ତେ ସେ କହୁଛି ଡେସ୍ପାଇଟ୍ ରିପିଟେଡ୍, କ'ଣ କହିଲେ, ଡେସ୍ପାଇଟ୍ ରିପିଟେଡ୍ ଡ୍ୟାନ୍ସ ହି ଡିଡ୍ ନଟ୍ ଗିଭ୍ ଅପ୍ ଦ ହିଜ୍ ଏଫର୍ଟ। ଫ୍ରେଣ୍ଡ ଆପଣ ଲାଇଫ୍ରେ ଯେତେ ବି ଏଫର୍ଟ ଦେଇଛନ୍ତି ୟାର କ'ଣ କରିବା, ଆମେ ତ ଚାନ୍ସ ନାହିଁ ଯେ କୌଣସି ଜିନିଷକୁ ଛାଡ଼ିପାରିବା, ସେ ଚାହିଁଲେ କିଛି ବି ହେଇଯାଉଛି ୟାର ଦୁନିଆରେ। ଓକେ, ଡେସ୍ପାଇଟ୍ ରିପିଟେଡ୍ ଫେଲୁଅର୍ସ, ଆମେ ବହୁତ ଗୁଡ଼ିଏ ଫେଲୁଅର୍ ସୁଦ୍ଧା ମାନେ ସତାବି ଆମେ ଛାଡ଼ିପାରୁନେ, କ'ଣ ଗିଭ୍ ଅପ୍ କରିପାରୁନେ। ଓକେ, ବାକି ସକ୍ସେସ୍ ତ ସକ୍ସେସ୍ ହେଇଥିଲେ ଭାଇ ଆଉ ଗିଭ୍ ଅପ୍ କରିବା କଥା ଉଠିଥାନ୍ତେ କ'ଣ? ଓକେ, ଆଟେମ୍ପ୍ଟସ୍ ନୁହଁ କି ଷ୍ଟ୍ରୋକ୍ସ ନୁହଁ, ତ ଆମେ ଫେଲୁଅର୍ସ ଲଗେଇ ପାରିବା। ଡେସ୍ପାଇଟ୍ ରିପିଟେଡ୍ ଫେଲୁଅର୍ସ ହି ଡିଡ୍ ନଟ୍ ଗିଭ୍ ଅପ୍ ହିଜ୍ ଏଫର୍ଟ, ଏଫର୍ଟକୁ ସେ ଗିଭ୍ ଅପ୍ କରିପାରୁନଥିଲା। ଆଶା କରୁଛି କୋଡ଼ିଏଟା କୋଶ୍ଚିନ୍ସ ବୁଝେଇଲେ ଆର ବୁଝିବା ପାଇଁ ଚେଷ୍ଟା କରିଥିବେ ଏକ୍ଜାମ୍ରେ, ଆର ସମସ୍ତେ ଭଲ କରିକି ଆସନ୍ତୁ। ଏଠି ଭିଡ଼ିଓକୁ ଏଣ୍ଡ କରୁଛି, ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା ମୋତେ କମେଣ୍ଟରେ କହିବେ, ଡେଫିନେଟ୍ଲି କମେଣ୍ଟର ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି।